করোনা সংক্রমণ রোক স্কুল বন্ধ তবে অনলাইন চালি পাঠ পড়া ସହରାଞ୍ଚଳରେ ସିନା କିଛି ସମସ୍ୟା ନାହିଁ ହେଲେ ଗାଁ ଗହଳି ଏବଂ ଉପାନ୍ତ ଅଞ୍ଚଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ପାଠପଢ଼ା ପାଇଁ ପାହାଡ଼ ଚଢ଼ୁଛନ୍ତି ବୈପାରିଗୁଡ଼ାର ତେନ୍ତୁଳିଗୁମା ଗାଁର ଛାତ୍ରଛାତ୍ରୀ ନେଟୱାର୍କ ନଥିବାରୁ ଗାଁ ଦୂରରେ ଥିବା ଏକ ପାହାଡ଼ରେ ମଞ୍ଚା ତିଆରି କରି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ ବନ୍ୟଜନ୍ତୁଙ୍କ ଭୟ ବି ଲାଗି ରହୁଛି ତେଣୁ ଗାଁରେ ମୋବାଇଲ ଟାୱାର ସ୍ଥାପନ ପାଇଁ ଦାବି ହୋଇଛି আজিকাল যেহেতু সরকার ডিজিটাল ইন্ডিয়ার প্রোৎসাণন দেু আম পঞ্চায়েতের কিংবা আমাঁয়ের মোবাইল নেটওয়ার্কর গোটে গোটে মোবাইল নেটওয়ার্ক প্রতিষ্ঠা কলে আমি সরকার নিকটরে চিরপ্রকৃত হয়ে পাহাড় উপরে অনলাইন ক্লাস সমস্ত অলগা অলগা টাইমিং অ টাইমিং আসি এই পাড় উপরে নেটওয়ার্ক বি খোঁজব আসছে তো না ଏ ପାହାଡ଼ ଉପରେ ଆସି ପାଠ ପଢ଼ିଲା ବେଳେ ଭାଗବାଲର ମଧ୍ୟ ଭୟ ରହୁଛି ଆମ ଗାଁରେ କିମ୍ବା ଆମ ପଞ୍ଚାୟତରେ ଗୋଟିଏ ନେଟୱାର୍କ ନିର୍ମାଣ କରିଦେଲେ ଆମେ ଚିର ଉପକୃତ ହେବୁ ଗାଁରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ଏହି ନେଟୱାର୍କ ବ୍ୟବସ୍ଥା ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ଗାଁରେ ଏକ ନେଟୱାର୍କ ନିର୍ମାଣ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ତେନ୍ତୁଳି କୁମାରୁ ଶରତ ମହାରଣା ନ୍ୟୁଜ୍ ସେଭେନ୍